ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଅନ୍ତର୍ଗତ ଲମ୍ବସରୀ ଗ୍ରାମ ପଞ୍ଚାୟତ ବଳମ୍ବତୁମା ଗ୍ରାମର କିଶୋରୀ କଳତା ନାମକ ବ୍ୟକ୍ତି ମନରେଗା ଯୋଜନାରେ 2019-2020 ବର୍ଷ 107,000 ଟଙ୍କାର ଫାର୍ମ ଫଣ୍ଡ ଖନନ ନିମନ୍ତେ କାର୍ଯ୍ୟଦେଶ ପାଇଥିଲେ। ଫାର୍ମ ଫଣ୍ଡ ଖନନ ନିମନ୍ତେ କାର୍ଯ୍ୟଦେଶ ପାଇଥିବା ବ୍ୟକ୍ତି ତାଙ୍କର ନିଜସ୍ୱ ଜମି ଥିବା ଦରକାର, କିନ୍ତୁ ଏଠାରେ ବ୍ୟକ୍ତିକ୍ରମ ଦେଖାଯାଇଛି, ନିଜସ୍ୱ ଜମିରେ ଖନନ ନକରି ଜଙ୍ଗଲ ଜମିରେ ଖନନ କରାଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ, ଏହାର ତଦାରଖ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। କଣ୍ଟାମାଲରୁ ସୁଶାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।